ବୋଲେ ମୋର ଛୁଆକେ ମୁଇଁ କିଛି ନାଇଁ କରେ, ମୁଇଁ ଛାଡ଼ାଇ ନାଇଁ, ମୁଇଁ ମୋର ଛୁଆକେ ପୁଷ୍ମି ବୋଲି ଆର୍ ମୋର ପୁଅକେ ମୁଇଁ ଖାଲି ଧରିଥାନ ଆର୍ ବୁଲୁଥାନ ପୁରା ବାରି ଜଖେଇ ବାଗିର ବୁଲୁଥିମି ନ ସବୁ ଯେନ୍ଟା ଲୋକ ଦେଖିକରି ନି କରି ପାରୁଥିବା ବୋଲୁଥିବେ ସେଟା ପାର୍ସି। ଗଣଦୃଷ୍ଟିର ଜୀବନ ଦର୍ଶନ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ। ଆମେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଜାମସେଟ ପଞ୍ଚାୟତର ଭେରୁଆମୁଣ୍ଡା ଗାଁରେ ଅଛୁ। ଆଉ ଆଜି ଏନ୍ତା ଜଣେ ପ୍ରତିଭାକେ ଭେଟମା ଯେନ୍ଟାକେ କୁହାଯିବା ଗୋଟେ ବିରଳ ପ୍ରତିଭାନ, ତାହାକୁ ଭେଟମା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ତାଙ୍କର ପରିବାର ଲୋକଙ୍କର ସାଙ୍ଗେ କଥା ହେମା। ଆପଣ ଯେନ୍ ଦେଖୁଛନ୍, ସେ ହଉଛନ୍ ଜଗନ୍ନାଥ ତାଣ୍ଡି। କେନ୍ କ୍ଲାସ୍ରେ ତୁମେ ପଢୁଛ? ଟେନ୍ କ୍ଲାସ୍ରେ। ଆଉ ଘରେ ଆଉ କିଏ କିଏ ଅଛନ୍? ମା, ବାପା, ଭଉଣୀ। କେନ୍ ସ୍କୁଲ୍ରେ ପଢୁଛ ତୁମେ? ଜାମସେଟ ପଞ୍ଚାୟତ ହାଇସ୍କୁଲ। କେତେ ଦୂର ଅଛେ? 3 କିଲୋମିଟର। ବେଲେ ଇନୁ 3 କିଲୋମିଟର ଦୂରିଆ ତ କେନ୍ତା ଯାଏସ ତୁମେ? ଯାଇ କେନ୍ତା ପାରସ? ମୋର ବାପା ନାଇଁ ଛାଡ଼ସନ୍ ସବୁଦିନ। ହଁ, ସେ ନେଇ ଦେସନ୍ ଆର୍ ଫେର୍ ଆଇନ୍ ଦେସନ୍ ବି। ହଁ, କେନ୍ତିକି ନେସନ୍? ବାଇକ୍ରେ ନେସନ୍। ଆଗ ହ୍ୱିଲ୍ ଚେୟାର ଭଲ ଥିଲା ଯେ ହ୍ୱିଲ୍ ଚେୟାରରେ ଠେଲ ତେଲ ନେଉଥିଲେ। ହ୍ୱିଲ୍ ଚେୟାରରେ ସେ ପୁରା ସ୍କୁଲ ତକ ନେଉଥିଲେ? ହଁ। କି ସ୍କୁଲରେ ପଢ଼ୁଥିଲା ବେଳେ ହ୍ୱିଲ୍ ଚେୟାରରେ ନେଉଥିଲେ? ନାଇଁ, ଜାମସେଟ ହାଇସ୍କୁଲ 9 କ୍ଲାସ୍ ବୋଲିକି। 9 କ୍ଲାସ୍ରେ ବି ନେଉଥିଲେ ଏଇ ହ୍ୱିଲ୍ ଚେୟାର? କେତେ ବର୍ଷ ହେଲା ମିଳିଛି ତୁମକୁ? ଏଇଟା 2 ବର୍ଷ। ତ ଏଇଟା ଇଏ କାଣ ହେଲା ଏ ହ୍ୱିଲ୍ ଚେୟାର? ଏଇଟା ଭାଙ୍ଗିଗଲା ନା? ଓ, ଏଇ ସାଇଡ଼ରେ ଚକା ଗୋଟେ ନାଇଁ ନା? ଏଇ ହ୍ୱିଲ୍ ଚେୟାର ଠିକ୍ ଚାଲୁଥିଲା ବେଲକେ ବାପା ତମକୁ ଠେଲେ ଠେଲେ ନେଉଥିଲେ କି? ଯିଏ ହେଲେ ବି କି ମା ବି ନେଉ? ମା ବି ନେଉଥିଲେ, ସାଙ୍ଗମାନେ ବି ନେଉଥିଲେ। ସାଙ୍ଗମାନେ ବି ନିଅନ୍? ହଁ, ମା ବାପା ଯଦି କବାର ବୁଦା ଥିଲେ ଦିନେ ଦିନେ ସାଙ୍ଗମାନେ ବି ନିଅନ୍। ଆଚ୍ଛା, ତମର କାମ ସବୁ ତମେ ନିଜେ କରିପାରସ କି ଆଉ କିଛି ସହଯୋଗ ଲାଗ୍ସି? ମୁଁ ନିଜେ ବି କରିପାରସି। କାଣା କାଣା କରିପାରସ? ନି ସବୁ ଯେନ୍ଟା ଲୋକ ଦେଖିକରି ନି କରିପାରୁଥିବା ବୋଲୁଥିବେ ସେଟା ପାରସି। ବେଲେ ବେଲେ ଦେଖିଲେ ଯେନ୍ ଝାଡ଼ା ବସିକରି ପେନ୍ ଛିନି ପାରୁଥିବେ ବୋଲୁଥିବେ ସେଟା ବି ପାରସି। ସେଟା ବି କରିପାରସି ନିଜେ? ହଁ। କେତେ କେବେ ସେଟା କରିପାରିଲୁ ତମେ? କେତେ ବର୍ଷ ତମକୁ କେତେ ବର୍ଷ ରହୁଥିଲା? 14। 14 ବର୍ଷ ନୁ ସେଟା ନିଜେ ନିଜେ କରିପାରିଲ? ତାପରେ ଆଉ କାଣା କରିପାରସ? ପ୍ୟାଣ୍ଟ ସାର୍ଟ ବି ନିଜେ ପିନ୍ଧି ପାରସି। ଆଉ କାଣା କରିପାରସ? ସକାଳୁ ବ୍ରଶ କରିପାରସ? ହଁ। କେନ୍ତା କରସ? ଏନ୍ତା ଧରସି ଆଉ କରସି। ଆଉ ଏନ୍ତା ଚାଲିକି କେତେ ଦୂର ତକ ଯାଇପାରସ ତୁମେ? ଏନ୍ତା ଯେନ୍ତା ଯାଉଛ ଏନ୍ତା 200 ମିଟର ତକ। 200 ମିଟର ତକ? ବସିବ? ହଁ। କେତେ ବୟସ ବୟସ ହଉଥିଲା ଆରୁ ଏନ୍ତା ଚାଲବାରଟା ତମେ ନିଜେ ନିଜେ ନିଜର କାମ କରିପାରିଲ? 2022 2022 ହଁ। ତାର ପୂର୍ବରୁ ନାଇଁ? ବିଲକୁଲ ବିଲକୁଲ ନାଇଁ ପାରୁଥିଲି, ରେଙ୍ଗସୁଥିନି। କେନ୍ତା କିରି ସେଟା ଫେର୍ କଲ? କିଏ କହିଲା କି କାଣା? କେନ୍ତା କିରି ନିଜର ଉଦ୍ୟମ କଲ? ଅଛନ୍ ଆମର ଭାଇଟି ଯେନ୍ ପୈତୃ ବା କହେସନ୍, ସେ କେତେ ଏନ୍ତା ରେଙ୍ଗସୁଥିବୁ, ତୋର ପ୍ୟାଣ୍ଟ ସାର୍ଟ ମାନେ ଫାଟି ଯାଉଛେ,
ଆଉ ଏନ୍ତା ତୁଇ ରେଙ୍ଗସି ରେଙ୍ଗସି ତୁମର ପଇସା ବି ବହୁତ ଖର୍ଚ୍ଚା ହେଉଛି, ଚପଲ ଦେଇକିନା ଚାଲବା ଚାଲବାରଟା ଶିଖ ବୋଲେ ଆଜି ତାପରେ ଚାଲନି ଚାଲବାର ନାଇଁ ତାର ଚପଲ ନାଇଁ ଲଗେଇ ଜାନ ନାଇଁ ଲଗେଇ ବି ନାଇଁ ଜାଣନ୍ତି ସେ ଲଗାଲା ପହେଲା ଆଚ୍ଛା ସାଙ୍ଗଟା ତୁମର ସେ ଲଗେଇ ଦେଲେ ତୁମର କେତେ କେତେ ଦୂର ତକ ତୁମେ ଯାଇପାରୁଛ ମାନେ ନିଜେ ନାଇଁ କାହାର ସାଙ୍ଗେ ହେଲେ କାହାର ସହଯୋଗ କେତେ ଦୂର ତକ ଯାଇଛ ତୁମେ ସହଯୋଗ ହେଲେ ଯଦି ଏନ୍ତା ସାଙ୍ଗ ସାଥେ ସାଙ୍ଗେ ଯିମି ବୋଲେ ବହୁତ ଦୂର ତକ ଯାଇପାରମି ବୁଲି ବୁଲା ଯେନ୍ତା ସାଙ୍ଗମାନେ ଯେନ୍ତା ଯାଏସନ୍ ହେନ୍ତା ତାଙ୍କର ସାଙ୍ଗେ ବି ବୁଲି ବି ଯାଇପାରୁଛ କେନ୍କି ଯାଏସ ଏନ୍ତା ପିଲାମାନେ ବୋଲେ ସାଙ୍ଗମାନେ ଯେନ୍ତା ବାଇକ୍ରେ ଯାଏସନ୍ ଆମର ନାସ୍ତା ପାସ୍ତା କରି ହେନ୍ତା ଯାଏସ ହଁ ବାଇକ୍ରେ କିନ୍ତୁ ସାଙ୍ଗେ ଯାଏସ ମଝିରେ ବସିକି ହଁ ସେନୁ ସେମାନେ ଉତରେଇ ଦେସନ୍ କି ନିଜେ ଉତରି ପାରୁଛ ବାଇକ୍ ନାଇଁ ଉତରେଇ ଦେସନ୍ ଆଉ ଚଖେଇ ଦେସନ୍ ଉତରେଇ ଦେସନ୍ ଚଖେଇ ଦେସନ୍ ବହୁତ ଗାଁକେ ଯାଇଛ ସେନ ତୁମର ଡ୍ୟାନ୍ସ ବି କରିଛ କେତେଟା ଗୀତ ନାଚବାଟା ଶିଖିଛ ବହୁତ ଟି ମିନିମମ୍ 10-15 ଆଡ଼େ ଆଉ ତୁମେ ଯେନ୍ ଇହାଦେ ତ କ୍ଲାସ୍ 10 ଯାଏ ତୁମର ଏକ୍ଜାମ୍ ପଢ଼ାପଢ଼ିରେ ବି ଲାଗିଛ ତ କେନ୍ କେନ୍ ସବଜେକ୍ଟଟା ତୁମକୁ ପଢ଼ବାର୍ ଲାଗି ଭଲ ଲାଗ୍ସି ସବଜେକ୍ଟ ଇଂଲିଶ ଓଡ଼ିଆ ଇଂଲିଶଟା ଇଂଲିଶ ଓଡ଼ିଆ ମ୍ୟାଥ୍ ସବୁଠାନୁ ବେଶୀ ଭଲ କେନ୍ ସବଜେକ୍ଟ କରିପାରୁଛ ସବୁଠାନୁ ବେଶୀ ଓଡ଼ିଆ ଓଡ଼ିଆ ଆଚ୍ଛା ଇହାଦେ ତ ତୁମେ କହିଲ ଯେ ବାପା ତୁମକୁ ବାଇକ୍ରେ ନେଇ ଦେସନ୍ ସ୍କୁଲ୍କେ ସ୍କୁଲ୍ ସ୍କୁଲ୍ଟା 3 କିଲୋମିଟର ଦୂରରେ ଅଛେ ତ ସବୁଦିନ ତ ବାପା ନେଇ ନେଇ ପାରୁଥିବେ ବେଲେ ସ୍କୁଲ୍ ଯିବାରଟା ବି ଅସୁବିଧା ହଉଥିବା ସବୁଦିନ ସ୍କୁଲ୍ ଯାଇ ନାଇଁ ପାରୁଥିବ ରେଗୁଲାର ବେଲେ ଯେନ୍ ଦିନ ନାଇଁ ଯାଉଥିବ ସେଦିନ ସେ ସବଜେକ୍ଟଟା କେନ୍ତା କରୁଛ ସେଟାକେ କେନ୍ତି ମେକଅପ୍ କରୁଛ ସେଟାକେ ଇ ମୋବାଇଲ୍ରେ ଦେଖିଦେସି ମୋବାଇଲ୍ରେ ଦେଖିକରି ସେଟା ପଢ଼ିଦେସି ଦେଖିକିରି ପଢ଼ୁଛ ହଁ ଯେତେଟା ବେଲେ ଯେନ୍ କ୍ଲାସ୍ର ଯେତେ ଟାଇମ୍ ଥିବା ସେତେ ଟାଇମ୍ ତ ଦେଖ୍ସି ଆଉ କରିଦେସି ସେଟା ହଁ ଫିର୍ ବି ହେନ୍ତା ମାସରେ କେତେ ଦିନ ଆବସେଣ୍ଟ ରହୁଥିବା ତୁମର ମାସରେ ହେନ୍ତା 5-6 ଦିନ 5-6 ଦିନ ନାଇଁ ଯାଇପାରିବ ଏ ତୁମର ବାପା ଯଦି କେନ୍କେ ଯିବେ କେନ୍ ଗାଁ ଯିବେ କି କାଣା ଯିବେ ନେଇପାରିବ ତ ଇହାଦେ କାଣା ତୁମକୁ ଯଦି ହ୍ୱିଲ୍ ଚେୟାର୍ଟେ ହେତା ବେଲେ ଫେର୍ ଯାଇ ଆସିପାରତ ସୁବିଧାରେ ହଁ କି ଆଉ କାଣା ସେ ଯେନ୍ ଇଏ ବାଲା ଆସୁଛି ଯେନ୍ ପାୱାର ବାଲା ନାଇଁ ଆସୁଛି କି ବ୍ୟାଟେରୀ ବାଲା ବ୍ୟାଟେରୀ ବାଲା ଯଦି ହ୍ୱିଲ୍ ଚେୟାର୍ ହେବା ବେଲେ ତୁମେ ନିଜେ ଚଲେଇକି ଯାଇପାରିବ ହଁ ହଁ ଆଗ ମୁଇଁ ଯେତେବେଳେ 5ମ ଶ୍ରେଣୀ ପଢ଼ୁଥିଲି ସେତେବେଳେ ନିଜେ ଏନ୍ତା ହ୍ୱିଲ୍ ଚେୟାର୍ରେ ବୁଲାବୁଲି କରେ ବହୁତ ବହୁତ ଦୂରିଆ ପଲେଇଛେ ତୁମର କାଣା ସପନ କାଣା ଅଛି ବଡ଼ ହେଲେ କାଣା ଟିଚର୍ଟିଏ ଟିଚର୍ ହେବ କାଣା ହେବ ଟିଚର୍ କାହିଁଥିଲେ ଟିଚର୍ ହେବାକୁ ଚାହୁଁଛ ଚର୍ ମାନେ ଦେଖୁନେ ଏଛନ୍ତୁ ଗୋଟେ ଗୋଟେ ସ୍କୁଲ୍ରେ ଏନ୍ତା ବି ହେଉଛି ଯେ ଛୁଆମାନଙ୍କୁ ଖାଲି ସ୍କୁଲ୍କେ ଛୁଆମାନେ ପଢ଼ି ଯାଉଛନ୍ ହେଲେ ଛୁଆମାନଙ୍କୁ ଗାଇଡ଼୍ ନାଇଁ କର୍ବାର୍ ପ୍ରତ୍ୟେକ ସ୍କୁଲ୍ରେ ଏନ୍ତା ହେଉଛି ସେଥିର୍ଲାଗି ମୁଇଁ ଟିଚର୍ ହେବାର ଚାହୁଁଛି ଆରୁ ଯେନ୍ ଛୁଆମାନେ ବିଗିଡ଼ି ଯାଉଛନ୍ ସେଟାକେ ସେମାନଙ୍କୁ ଟିକେ ଆଉ ଟିକେ ଆଗ୍କେ ନେବାର୍କେ ଚାହୁଁଛେ ବିଗିଡ଼ି ଯାଉଛନ୍ ବୋଲେ କେନ୍ ହିସାବରେ ବିଗିଡ଼ୁଛନ୍ ବୋଲେ ଏବେ ତ ଆପଣ ଜାଣୁଥିବେ ମୋବାଇଲ୍ ଆସିଗଲା ତାପରେ ସେ ଇନ୍ଷ୍ଟାଗ୍ରାମ୍ ଫେସବୁକ୍ ତାପରେ ଗେମ୍ ମାନେ ବାହାରିଛେ ଫ୍ରି ଫାୟାର୍ କହେସନ୍ ପବ୍ଜି କହେସନ୍ ଆରୁ କଲ୍ ଅଫ୍ ଡ୍ୟୁଟି ବି କହେସନ୍ କେତେନି କେତେଟା ବାହାରିଛେ ସେଟା ମାନେ ଖେଲି ଖେଲି ଅଧା ହେଟା ବି ହେଇଯାଉଛନ୍ ଆମେ ଜଗନ୍ନାଥକୁ ଭେଟିଲା ଆଉ ଇହାଦେ ତାଙ୍କର ମାଆଙ୍କର ସାଙ୍ଗେ କଥା ହେମା ନମସ୍କାର ଆସ ଇଆଡ଼େ ବସୁ ତ ଜଗନ୍ନାଥ ତମର ବଡ଼ ପୁଅ ନାଇଁ ମଝିଆ ଆଉ ବଡ଼ କିଏ ଅଛନ୍ ବଡ଼ ଗୁଟେ ଅଛି ଯେ ସେ ଖଟିଗଲାନ ଗଲାନ ବଟାଲୁ ଝିଅଟି ବଟାଲୁ ତାଙ୍କ ନାନୀଟି ଅଛନ୍ ଏ ନାନୀ ପହିଲା ଜନ୍ମ ହେଲେ ତାପରେ ଜଗନ୍ନାଥ କେତେ ବର୍ଷର ପରେ ହେଲେ ତାହାକେ ନନିକେ 10 ବର୍ଷ ହେଲା କି ବାବୁ ହେଲା ଆଚ୍ଛା ତେହେରୁ 1.5 ବର୍ଷ ଦୁଇ ବହିନୀ ହେଲେ ଏଥିରୁ ବାବୁ 1.5 ବର୍ଷ ହେଲା କି ନନି ହେଲା ବେଲେ ଇ ଯେତେବେଳେ ଦେଖିଲ ଜନ୍ମ ହେଲା ପରେ
कंता तुमको लगी थी मुझे तो पूरा देखली सोर पाली कि देखली कि मोते पूरा झा मारी नहीं गला झा मारी नहीं गला मुझे पूरा तले पड़ी गली जनता कहले कि देखली कि देखी पा देखली कि ताकर मने भाभी तुम्हें आउ छुआ कहाँ करवा अंता संता बोली कहूँ थी भी बोले मोर छुआ के मुझे किसी ने करा मुझे छाड़ा नहीं मुझे मोर छुआ के पूछने गली और मोर पुओ के मुझे खाली धरी थे ना बुलू थे ना पूरा बैरी जोखे बागे बुलू थी मीना मोते इतार पेपर भी उठी थी पेपर करा ही थी क्या ना से पेपर गुटे रखी थी कितने कड़े हुए थी लाइव ले पूरा नहीं नौरवा समय पेपर करा ही था क्या ना जन्म है ले भेड़न भेड़ा मुझे बुर्दा नू बुर्दा रे हाँ बुर्दा रे जन्म है लासे बुर्दा टकाना उनके किन्दे के लिए बुर्दा नहीं करो इड़ा आमर गांव थी पिला उठे हो ची तो नेता बागी जी से डाकी नहीं थी लाए सेनु ताके दी मापो के फोटो कर करी पेपर बाहर कर दिला बोले मुझे नहीं छाना मोर पो के मुझे धरी थी मैं यार बुलू थी बोली बुली बुली अंता कानी बसु भी कानी बसु थी मीनो उन टाइम कानू थी मोर मन टाने बुझे पो धन डे पाली अंता संता बोली करी बोले तेहर मोते मोर बापा बुझान तू अंता नहीं हो रही तू धरी था पछे आर तू अंता पागल बाकी नहीं हो गला के तो मोर मन के बुझान तथा मोर मन गुले घाटे हो थुआ जे पैग माल के जेत के मोर पो के नैनी गाँव से ब्लक के छुआ मैंने केते कोणा केते ओना छुआ मैंने देखी बसनी देखली आनी थी से निके बोले मोरपो के देखे मोरपो के मुझे अंदा करें जनता बसवार टाइम है बसला की दुई बरस हला कि बसी छे जनता द्वारावन न बसई देमी आरो फिर थाबी थुपरा पीटमी तेरु जतके बेल के एदरु बसि पाला कि रंगवा का बोली भी चेष्टा करी ताके बसाई देमी आ टिके रंगसु तो बेटा मु एतकी धुरा थी एतकी धुरा आ रंगसु रंगसु बोली मैं धर्मी जे रंगसी रंगसी टिके टिके मन के आबा बोले थे मोर पुओ पड़वा गा मोर पुओ के मुझे खराब भावुनि बोली आर हेनु देखली पे मान देखली मोर पुओ तो बने अच्छे गोड़ हाथ टे नहीं नजिका है मोर पुओ एत सुंदर दुचे जनता कर भी चलवा है कि बुलवा है बोली मोर विचार थिला जे एक दिन मोर पुओ के देखुचे भी आर केते लोग भी प्रशंसा कर मत भी केन्ता कर तु जनालु केन्ता कर तु पुओ के रखलु बोली मत भी बहुत लोग प्रशंसा कर केते बरस या दे से निजे निजे काणा काणा करि पर या चिन निजे मुई अमर तासी लोग है खेत खला नै गले नै चलु बोले बिरी मु गिटा सरा मु तुली जिम बोले भाबुथिमी मु पु केनता करबागा झाड़ा फाल लागले केनता करथवागा बोल मेर भागी आसमी घर के तेरु मिनि जे कहली बाबू रे तोर तोर टिके तु सिख तोर बेटा बोल बाड़ी गुटे भी ताके एंदा बने दे छै से बाड़ी भी धरसी आरे भ मुई अमर खेत खला गले भी मुई टिके मन के दुख नहीं कर मोर पुओ तो झाड़ा बसी पारे आर मोर पुओ तो जनता के उतार एक भी झाड़ा भी कर पारे एवं आर मोर मन के कहला उड़ाने का बस फिर से कबा करे निजे बाड़ी गुटे हेले बोले आमर तो बैर गुड़े टा बने अच्छे लैट्रिन के नहीं जा बसि बैर आड़के जाए बड़े आड़के आर घर भी एंता एकला भी बासी द्वार के एक उका करी से निजे निजे बाहरी पारसन निजे निजे बाहरी राति आउ काणा काणा काम करी पारसन आरो एंता बाड़ी धरी करी इंदा आमर खट खुटा के झरा झुई करसी दुसुमिंदा कपड़ा भी दुसासी आर तार तार भी सुईसी निजर काम से बने निजे करी पारसी निजे करी पारसी ना तार तार भी केतेले मु नै थिले तार तार भी पैन पुनी आंदले इंदा गुधा बुढ़ा सब करसी सब किछ टिके टिके करी पारु छी तो जगन्नाथ के काणा बनावार इच्छा अछि तुमर मोर पुअर तो याचनी हाथ नै गोर नै बोले मोर पुओ आजनी केन मास्टर गुटे हेबा बोली मुई विचार करछे आ मोर पुओ जनता कर भी पाली छे पुसी छे जे मोते से पछे बुढ़ा बुढ़ी बोले मोते सहज कबा बोली मुई हेतकी भाव छे ताक जतकी मुई मेदरी पुसी छे जतकी कष्ट करी छे सेति लेग मुई हंता भाव छे आ ई जन स्कूल के जासन पढ़ी पढ़ा सेतिर कंदे की जाई जाई परु जन छे आगो मुई ई स्कूल न पढ़ देला बेले मुई घरर कबार बुदा करी देमी आर ताके नै छाणमी आर आमी आर फेर रंधा बटा करमी खायमी पीमी आर इन घंटी बाजले के थिर खोई जिमी फिर 12 बजे आनी जिमी अच्छा हां 12 बजे सब वाले निघाटे थे हां सदा वाले निघाटे थे न घरे थिमी आर खई चुटी हला बले बिजिमी केते बले झाड़ा लागुचे बोली कहबे छुआ न डाकी आबे हनु डाकी बले बिजिमी आर ताके झाड़ा फड़ा भी करामी आर ताके घर के एतकी बले भी आनी जिमी आर जतकी बले ननी पारी बसला से नई भी पड़ला कि एथरु गाड़ी थी आनी मुझे खोई जाए से गाड़ी थी आनी अच्छा ए भात भूति दा देसी ताहा के जे दा चौकी दे देसी जे तार तार भी खाए सी टूए निजे निजे खाई पर निजे खाए सी
କାଣା ବୋଲେ କେନ୍ତି କରି ଭାତଟା କେନ୍ତି କରି ଚାମୁଚ ତିନେ ଖାନ ହେନ୍ତା ଟୁଣେ ଖାଇସି ସେ ତରନ୍ତା କରି ଜାଣା ଦେଲେ ବି ବାରି ବାରି କରି ସବୁ ଖାଇଦେସି ବାଢିକରି ବି ଖାଇସି ମୁଁ ନେଇଥିଲେ ବାଢିକରି ବି ଖାଇପାରସି ବାଢିକରି ବି ଖାଇପାରସି ମାନେ ସବୁ କାମ ସେ କରି ନଉଛନ୍ ବାଢିକରି ବି ଖାଇସି ଆରୁ ଏନ୍ତା କେନ୍ ଟଙ୍ଗ ଟଙ୍ଗ ଏନ୍ତା ଆଗ ଛୋର ବେଲେ ମୁଇଁ ତାହାକେ ଦେଖ୍ମି ବୋଲେ ଏନ୍ତା ସୁଜି ବି କପଡ଼ା ବି ଟିପ୍ବା କପଡ଼ା ଦେବା ବୋଲେ କପଡ଼ାକେ ବି ଟିପିବା କେନ୍ ପଇସା ପତର ଏନ୍ତା ଗଣ୍ଠା ତରି କପଡ଼ା ଥିବ ବୋଲେ ପଇସା ପତର ବି ଏନ୍ତା ଗଣ୍ଠାବା ମୁଇଁ ସବୁ ତାହାକେ ଟିକେ କେନ୍ତା ମୋର ପୁଅ ପାର୍ବା କେନ୍ ବୋଲମି କାନିଥି ପଇସା ଗୋଟେ ଗଣ୍ଠେଇଥିମି ଆରୁ ଦେଖ ତୋର ବାପା ହିଟା ବୋଲିମି ବୋଲେ ଏଥିରୁ ସେ ପଇସାକେ ହିଟାବା ଆର୍ ଗଣ୍ଠେଇ ଦେ ବୋଲେ ଫେର୍ ଗଣ୍ଠେଇ ଦେଇଥିବା ସେଦିନ ମୋର ମନ ଟିକେ କର ହେଲେ ବୁଝିଛେ ନହେଲେ ପୁରା ମୁଇଁ ବାରି ବାଘ ହେଇଯିମି ଦେଖିଦେଲେ କେତେ ସୁନ୍ଦର ବେଲେ ଯେନ୍ ଇଚ୍ଛାଟା ଅଛେ ଯେନ୍ ସପନଟା ଅଛେ ସେ ସପନ ନିଶ୍ଚିତ ପୁରା ହେବା ମୁଇଁ ତ ଭଗବାନକେ ଜପୁଛେ ମୋର ପୁଅ ମୁଇଁ ଯେନ୍ଟା ଭାବୁଛେ ମୋତେ ଲୋକ ହସୁଛନ୍ ଥୁକୁଛନ୍ ବି କେତେ ଲୋକ ହସୁଥିବେ ବି ଏନ୍ତା ଛୁଆ ପାଇଲୁ ବୋଲିକରି ବୋଲେ ସେଥିର୍ଲାଗି ମୁଇଁ ଭଗବାନକୁ ବି ଧ୍ୟାଉଛେ ଯେ ତମେ ଦେଲ ଜନ୍ମ ଦେଲ ଭଗବାନ ତମେ କର୍ମ ବି ଦିଅ ବୋଲି ମୁଇଁ ଭଗବାନକେ ଜପୁଛେ ଗାଁରେ ଜଗନ୍ନାଥକେ ନେଇକିରି କାଣା କହିସନ୍ ଯେନ୍ମାନେ ଦେଖସନ୍ ଜଗନ୍ନାଥର କାମ ଧାମ ସବୁ ଦେଖୁଛନ୍ ତାର ନାଚ ଦେଖୁଛନ୍ ତାହାକେ ଏତେ ଲୋକ ପ୍ରଶଂସା କରୁଛନ୍ ଏତେ ଲୋକ ତାହାକୁ ଭେଟବାରକେ ଆସୁଛନ୍ ସେଟା ଦେଖିକିରି ଗାଁର ଲୋକ କାଣା କହିସନ୍ ଗାଁର ଲୋକ ବି ବହୁତ ପ୍ରଶଂସା କରସନ୍ ଆରୁ ତାହାକେ ଡାକସନ୍ ଆଗୁନୁ ତାହାକେ ଡାକସନ୍ ଆରୁ ତାହାକେ ବହୁତ ଲୋକ ଦେଖିକରି କେତେ ପଇସା ବି ବହୁତ ତାହାକୁ ତାହାକେ ଦେସନ୍ ତାହାକେ ଧରେ ଧରେ ଦେସନ୍ ପଇସା ପତର ବି ତାହାକେ ଧରେ ଦେସନ୍ ଆର୍ ତାହାକେ ନୂଆଖାଇ ନୂଆଖାଇ ମାନସନ୍ ନୂଆଖାଇ ତିହାର ଥି ବି ତାହାକେ ଡାକସନ୍ ନୂଆଖାଇ ତିହାର ବି ଡାକସନ୍ ବୋଲେ ନିଶ୍ଚିତ ତମର ଯେନ୍ ମାନେ ଇଚ୍ଛାଟା ଅଛି ସପନଟା ଯେନ୍ ଅଛି ଆଉ ଜଗନ୍ନାଥର ବି ଯେନ୍ ସପନ ଅଛି ସେ ସପନ ନିଶ୍ଚୟ ପୁରା ହେବା ଆମର ସମସ୍ତଙ୍କର ଶୁଭେଚ୍ଛା ଅଛି ସଦିଚ୍ଛା ଅଛି ମୁଁ ହେଟା ଭାବୁଛେ ମୋର ପୁଅକେ ମୁଇଁ ଭାବିଲି ଯେ ଏନ୍ତା ହେଲା ଯେ କାଁ ସରକାର ମୋର ପୁଅକେ ଦେବା ସବୁ ମୁଇଁ ଜନ୍ମ କରିଛେ ସରକାର ସବୁ ମୋର ପୁଅକେ ସୁବିଧା କରବା ଆର୍ ମୋର ପୁଅକେ ମୁଇଁ କିଛି ନାଇଁ କରେ ପୁରା ଛୋର ଥିଲେ ପୁରା ସେ ଖୁଟିଲି ବାଗିର ଥିଲା କିନି ଖୁଟିଲି ବାଗିର ଥିଲା ଯେ ବହୁତ ଲୋକ ଟିକେ ଆଗ ଅଧିକାର କରନ୍ ଏ ଛୁଆକେ ତୁ ରଖିକରି କାଁ ଲାଭରେ ବୋଲନ୍ ଆର୍ ମୋତେ ବହୁତ ଟିକେ କହନ୍ ମୁଇଁ ନେଇ ଛାଣେ ତ ମୁଁ ବୁଲି ବୁଲି ପଛେ ମୋତେ ସରକାର ସହଯୋଗ ଦେବା ମୁଇଁ ବୁଲି କରି ଧରିଥିମି ଆର୍ ସରକାର ନେଇକି ବି ଯିମି ମୋତେ ସରକାର ସହଯୋଗ କରିବା ପଛେ ଆର୍ ମୁଇଁ କିଛି ନାଇଁ କରେ ମୋର ପୁଅକେ ବୋଇଲି ସେତ୍କି ବେଲେ କାମ ଧାମ ବି ସବୁ ଛୁଆକେ ଦେଖିଲା ବେଳକେ ନାଇଁ କରି ହେଉଥିବା ନାଇଁ କରି ହେଉଥାଏ କିଛି ନାଇଁ କରି ହେଉଥାଏ ଧରିଥିମି ନ ଖାଲି ସେବେଳେ ମୋର ଶାଶୁ ଶ୍ୱଶୁର ବି ଥିଲେ ଯେ ମୋର ଶାଶୁ ଶ୍ୱଶୁର ବି ସେମାନେ ବି ଛୁଆକେ ବହୁତ ଚେଷ୍ଟା କରନ୍ ମୋର ଶାଶୁ ଶ୍ୱଶୁର ଚିନ୍ ବୁଢ଼ା ବୁଢ଼ୀ ବି ମରିଗଲେ ଆମେ ବଞ୍ଚିନୁ ଚାରି ମେ ପିଲା ସେମାନେ ବି ମାନେ ଜଗନ୍ନାଥକେ ଦେଖିଲେ ସୁଖ କରୁ ଆମେ ଜଗନ୍ନାଥଙ୍କର ସାଙ୍ଗେ ଯେନ୍ କଥା ଲାଗୁଥିଲା ସେ ଜଣଙ୍କର ନାଁ ଧରୁଥିଲେ ତାଙ୍କର ସାଙ୍ଗ ପବିତ୍ର ଆଉ ତାଙ୍କର ପ୍ରେରଣାରେ ସେ ଚାଲବାରଟା ଶିଖିଛନ୍ 2021-22 ଆଉ ଏଇଟା ହେଉଛନ୍ ଜଗନ୍ନାଥର ଦୋସ୍ତ ଆଉ ଫ୍ରେଣ୍ଡ ପବିତ୍ର ତାକୁ ବି ତାଙ୍କ ସାଙ୍ଗେ ଭେଟମା ଆଉ କଥା ହେମା ଜଗନ୍ନାଥ କେ ପହିଲାରୁ କେବେ ଦେଖିଛ ତୁମେ ଜଗନ୍ନାଥ କେ ବହୁତ ଦିନରୁ ଦେଖିଛେ ନା ଯେ ମୁଇଁ ଜାଣିପାରବାର ଦିନରୁ ଦେଖିଛେ ତମନ କେତେ ବଡ଼ କି ସାନ କି କାଣା କି ଗୋଟେ ଗୋଟେ ନ ଯେ ମାସ ଦୁଇ ତିନି ମାସର ସାନ ତ ତାହାକୁ ଦେଖିଲା ବେଳେ କେନ୍ତା ଲାଗୁଥିଲା ପହିଲାରୁ ତାଙ୍କର ସେ ଯେନ୍ କହୁଥିଲେ ମୁଁ ଚାଲି ନାଇଁ ଚାଲୁଥାଏ ଉଣ୍ଡି ଉଣ୍ଡି କରି ପୁରା ଚାଲୁଥିଲି ପ୍ୟାଣ୍ଟ ସାର୍ଟ ପୁରା ସବୁ ଚିରି ହେଇଯାଉଥିଲା କେନ୍ତା ଲାଗୁଥିଲା ବେଲେ ସି ଯେତେବେଲେ ଚାଲେ ଯେ ମତେ ଟିକେ ବି ଅଲଗା ଲାଗେ ନି ହେଲେ ବି ସାଙ୍ଗେ ଟିକେ ଅଲଗା ଲାଗ୍ବା ବେଲେ ମୁଇଁ ଚପଲ ପିନ୍ଧି ଦେଖିନି ତାହାକେ ଚପଲ ପିନ୍ଧି ଦେଖିନି ଯେ ଚାଲ ବନି କେନ୍ତା ଲାଗୁଛେ ବେଲାକେ ଭଲ ଲାଗୁଛେ ବେଲା ତାପରେ ଭଲ ଲାଗୁଛେ ବେଲାକେ ତାପରେ ମୁଇଁ ତାପରେ ତାର ମା ବାପାକେ କହନି ଚପଲ ଘିନିଦେବ ଜଗନ୍ନାଥକେ ଚାଲବାର ବୁଲବାର ଟିକେ ଅସୁବିଧା ହେଉଛେ ପ୍ୟାଣ୍ଟ ସାର୍ଟ ଫାଟି ଯାଉଛେ ତାର ରଂସି ରଂସି ବି ଯାଉଛେ ତାର ଗୋଡ଼ ବି ଦୁଖୁଥିବା ହୁଏନି ତାପରେ ତାର ମା ବାପା ହଁ ବୋଇଲି ଆଉ ଘିନିଦେବୁ ବୋଇଲି ଆଉ ଘିନିଦେଲି ତାପରେ ସେ ଯେତେବେଳେ ଚପଲ ଲଗେଇକିରି ଚାଲବାରଟା ଶିଖିଲେ ବେଲେ ତା ବାପା ମା ଦେଖିକି ବହୁତ ଖୁସି ଲାଗିଦେବେ ହଁ ସାର୍ ତମକୁ କେନ୍ତା ଲାଗିଲା ମତେ ବହୁତ ଖୁସି ଲାଗ୍ଲା
ଆଉ ତାଙ୍କର ସାଙ୍ଗେ କେନ୍ କେନ୍ ବୁଲି ଯାଉସ? ତାଙ୍କର ସାଙ୍ଗେ ବେଲେ ଏନ୍ତା ଆସେ ପାଖେ ବୁଲସୁନ, କେନ୍ କେନ୍ କେ ଏନ୍ତା ଜାମସେଟା କାଲି ପୂଜା ହେଲେ ହେନକେ ଦେଖି ନେସୁ, ଏନ୍ତା ଯେନ୍ ଯେନ୍ ନ ପ୍ରୋଗ୍ରାମ ଯାତ୍ରା ନେସି ଯାଏସନ୍। ହଁ, ସେ ଯେନ୍ କେ ଡ୍ୟାନ୍ସ କରି ଯାଏସନ୍ ତମର ତମେ ତାଙ୍କୁ ନେସ? ହଁ, ସାଙ୍ଗେ ନେସି। ଆଚ୍ଛା, ମୁଁ ଗୋଟେ ଶୁଣିଲି କାଣା ଗୋଟେ ତମେ ୟୁଟ୍ୟୁବ ଚ୍ୟାନେଲ ଗୋଟେ କାଣା ବନେଇଛ? ଯେ ମା ଶୁଣିଲି ଜଗନ୍ନାଥ ତାଣ୍ଡି ଅଫିସିଆଲ ଦୁଇ ଜଣ ମିଶିକିରି ବନେଇଛ? ହଁ, ତାର ଭିଡ଼ିଓ ବନେଇଛେ। ନାଇଁ, ସେ କାଣା ନିଜେ କାଣା କରିପାରୁସନ୍ ଭିଡ଼ିଓ ଫିଡ଼ିଓ ଫଟୋ? ହଁ, ସବୁ କି ତମେ ହେଲ୍ପ କରୁଛ? ଭିଡ଼ିଓ ଫିଡ଼ିଓ ମୁଇଁ ବନେଇ ଦେସି, ସେ ବି ନିଜେ ବନେଇ ପାର୍ସି। କେନ୍ତା କରି ବନେଇ ପାରୁସନ୍? ତା ମାନେ ମୋବାଇଲରେ କି କେ ଆଣିଥିଲେ? ମୋବାଇଲରେ, ମୋବାଇଲ ଧରିକିରି ସେ ଉଠେଇ ପାରୁସନ୍? ହଁ, ଥୁଇ ଦେଇକରି ଚକିନ ସେ ନିଜେ ବନେଇ ପାର୍ସି। କେନ୍ତା କେନ୍ତା ଭିଡ଼ିଓ ନେସନ୍? କେନ୍ତା କେନ୍ତା ଭିଡ଼ିଓ ଉଠାସନ୍? ସର୍ଟ ଭିଡ଼ିଓ ବନାସନ୍ ଯେ ଛୋଟ ଛୋଟ, ସେଥିରେ କାଣା କାଣା ଭିଡ଼ିଓ ଅଛେ? ଇହାଦେ ଜହାନି ଛାଡ଼ବାର ତେଲ ମୋବାଇଲ ବି ଭଲ ରାନି ନଗିନି। ଆଚ୍ଛା, ବେଲେ ଗୋଟେ ଭଲ ମୋବାଇଲଟେ ଦରକାର ନାଇଁ କେ ଜଗନ୍ନାଥ କେ? ଭଲ ମୋବାଇଲଟେ ହେଲେ ତାମାନେ ଭଲସି। ବେଲେ ଆଗ୍କେ ଏଇଥିରେ ମାନେ ୟୁଟ୍ୟୁବ ଚ୍ୟାନେଲକେ ଆଗ୍କେ ବଢ଼ାବାର ଅଛି, କେନ୍ତା କେନ୍ତା ଭିଡ଼ିଓ ଦେବାର ଅଛି ସେଥିରେ କାଣା ଦେବ? ବେଲେ ଯେମିତି ଲୋକ ଶିଖି ପାରୁଥିବେ କିଛି ଭଲ ଜିନିଷ, ହେନ୍ତା ଭିଡ଼ିଓ ବେଲେ ସେ କିଏ କହିବା? ସେଟା ଶିଖି ପାରୁଥିବେ ବେଲେ କେନ୍ତାଟା କହିକିରି କି ଖାଲି ଦେଖାବ? ସେଟା ଗୋଟେ ବେଲେ କାଣା ଗୋଟେ ଏକ୍ସାମ୍ପଲ ଦିଅ କେନ୍ତା ଟାଇପ୍ର ଭିଡ଼ିଓ? ବେଲେ ଇହାଦେ ଦେଖ, ଜଣେ ମଦ ପିଉଛେ, ମଦ ପିଉଛେ ବେଲେ ତାହାକେ ଯେନ୍ତା କରି ହେଲେ ଟିକେ ମଦ ନି ପିଇବାର ବୋଲି ଟିକେ ହେ ଭିଡ଼ିଓ କେନ୍ତା ନାଇଁ ପିଇବାଇ। ସେଟା ଏଇଟା ଜଗନ୍ନାଥ ତାଣ୍ଡିଙ୍କର ବାପା, ଆଉ ଆମେ ତାହାକୁ ଶୁଣୁଥିଲା ଜଗନ୍ନାଥକୁ ସେ ସବୁବେଳେ ନଉଛନ୍, ସ୍କୁଲକେ ନଉଛନ୍ ନିଜର ବାଇକ୍ରେ, ଆଉ ନଉଛନ୍ ଆନୁଛନ୍, ଆରୁ ପୁଅକେ ଗୋଟେ ଆଖେ ଗୋଟେ ମନୁଷ କରବାର ତାଙ୍କର ଇଚ୍ଛା ଅଛେ, ସପନ ଅଛେ, ତାଙ୍କର ସାଙ୍ଗେ କଥା ହେବା। ନମସ୍କାର। ନମସ୍କାର। ଆପଣଙ୍କ ପୁଅ ଯେତେବେଳେ ପହିଲାରୁ ଜନ୍ମ ହେଲା, ଆଜ୍ଞା, କେନ୍ତା ଲାଗିଥିବ ଆପଣଙ୍କୁ? ମୋତେ ତ ଦେଖିକିରି ଟିକେ ଦୁଃଖ ଲାଗ୍ଲା, ଆଉ ମୁଇଁ ଚିନ୍ତା କଲି ଯେ ଏଠି ଦୁଃଖୀ ହେଲେ କିଛି ଇଏ ନାଇଁନ, ଯେନ୍ଟା ଭାଗ୍ୟ ଥିଲା ସେଟା ହେଇକରି ଦୁଃଖୀ ନାଇଁନ ମୁଇଁ। ଇହାଦେ ଯେନ୍ ତାଙ୍କର ସବୁଆଡ଼େ ତାଙ୍କର ଗୋଟେ ପ୍ରଶଂସା ହେଉଛି, ସେ ନାଚି ପାରୁଛନ୍, ଗୁଡ଼ାଏ ପ୍ରୋଗ୍ରାମ୍କେ ଯାଉଛନ୍, ପ୍ରୋଗ୍ରାମ୍ରେ ସେ ଡ୍ୟାନ୍ସ କରୁଛନ୍, ତାପରେ ପାଠ ପଢ଼ୁଛନ୍, ମେଟ୍ରିକ୍ କ୍ଲାସ୍ ଏଇଟା, ଆଉ ଆଗ୍କେ ବି ସେ ଗୋଟେ ଟିଚର୍ ହେବାର ସପନ ଅଛି ତାଙ୍କର। ଆଜ୍ଞା, ତ ଏଇ ସପନ୍କେ କାର୍ଯ୍ୟକାରୀ କରବାର୍ ଲାଗି, ଇ ସପନ୍କେ ସତ୍ କରବାର୍ ଲାଗି, ସଫଲ କରବାର୍ ଲାଗି ଆପଣଙ୍କର କେତେ ଯୋଗଦାନ ଅଛି ସେଥିରେ? ମୁଇଁ ତ ପୁରାପୁରି ପାରୁ ପର୍ଯ୍ୟନ୍ତ ମାନେ ଚେଷ୍ଟା କରିକିରି ତାହାକେ ଯେନିକି ବି ପହଞ୍ଚାମି, ପାଠ ସାଠ ମୁଇଁ ନି ନେଲେ କେନ୍ତା କରି ପଢ଼ିପାର୍ବା? କେତେ ତକ ପଢ଼ାବି ତାକୁ? ସେ ଯେତ୍କି ଚାହେବା ହେତ୍କି ପଢ଼ାବି, ମୋର ହେତ୍କି ଇଚ୍ଛା ଅଛେ। ବେଲେ ସବୁବେଳେ ସ୍କୁଲ୍କେ ଗଲା ବେଲ୍କେ ସବୁ ନିଜେ ବାଇକ୍ରେ ନଉଛନ୍? ନଉଛନ୍, ଆଉ ଫେର୍ ଛୁଟି ପାଇଲା ବେଲ୍କେ ଆନୁଛନ୍? ହଁ, ନଉଛେଁ, ଆଉ ଛୁଟି ପାଇଲା ବେଲେ ଫେର୍ ଆନି ଯାଉଛେ ଡେଲି ଡେଲି। ତ ଆମେ ଭେଟ୍ଲା ଜଗନ୍ନାଥ ତାଣ୍ଡି ଆଉ ତାଙ୍କର ପରିବାର ଲୋକକୁ, ତାଙ୍କର ସାଙ୍ଗେ କଥା ହେଲା। ନିଶ୍ଚିତ ଭାବେ ଗୋଟେ ବିରଳ ପ୍ରତିଭାନ ଆମର ଅଞ୍ଚଳର, ଆଉ ତାଙ୍କର ଯେନ୍ ଇଚ୍ଛା ଅଛେ, ସପନ ଅଛେ ଗୋଟେ ଟିଚର୍ ହେବାର, ଟିଚର୍ ହେଇକିରି ସେ ପିଲାମାନଙ୍କୁ ଶିକ୍ଷା ଦେବେ, ଏ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି କାମ କରିବେ। ବହୁତ ଭଲ ସଙ୍କେତ ଆମର ୟୁଥ୍ମାନଙ୍କର ଲାଗି, ଆଉ ସେମାନଙ୍କର ଯେନ୍ ଇଚ୍ଛା ଅଛେ ଆଉ ସପନ ଅଛେ ସେ ସପନକେ ପୁରା କରବାର ଦାୟିତ୍ୱ ହେଉଛି ଆପଣମାନଙ୍କର ସମସ୍ତଙ୍କର। ଆମର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଗଣଦୃଷ୍ଟି ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଫେର ଦିନେ ଗଣଦୃଷ୍ଟିର ଜୀବନ ଦର୍ଶନ କାର୍ଯ୍ୟକ୍ରମକେ ନେଇକରି ଫେର ଗୋଟିଏ ନୂଆ କଥା ଆମେ ଆପଣଙ୍କୁ ଦେଖାମୁ। ଜୁହାର।